ଶୁଣ, କିଛି କହିବାର ଅଛି ତୁମକୁ। କିଛି ତ ନୂଆ ନୁହେଁ, କିନ୍ତୁ ଆଜି ତୁମକୁ ମୋ ମନର କଥା କହିବାର ଅଛି। ତୁମକୁ ମୁଁ ବହୁତ ଲାଇକ୍ କରେ, ଏତେ ଲାଇକ୍ କରେ କି ବୋଧେ ଆଉ କିଛି ମୋତେ ଏତେ ଭଲ ଲାଗେନି। ସବୁବେଳେ ସବୁ କଥାରେ କନଫ୍ୟୁଜ୍ ରହିଥାଏ, କିନ୍ତୁ ତୁମକୁ ଲାଇକ୍ କରିବା କଥାରେ ମୁଁ ପୁରାପୁରି ସିଓର ଅଛି। ତୁମେ ମୋ ବିଷୟରେ କ'ଣ ଭାବୁଛ ମୋତେ ଜଣା ନାହିଁ, ମୋତେ ବାସ୍ ଏତିକି ଜଣା ଅଛି କି ମୁଁ ତୁମ ବିଷୟରେ କ'ଣ ଭାବୁଛି। ଆଉ ମୋ ପାଇଁ ତୁମେ ବହୁତ ସ୍ପେଶାଲ। ତୁମ ହାତ ମୋ ହାତରେ ଏବେ ନାହିଁ ସତ, ହେଲେ ତୁମେ ମୋ ଆଖପାଖରେ ଅଛ ଭାବି ମୋ ହୃଦୟକୁ ଶାନ୍ତି ମିଳିଥାଏ। ଆଉ ଜୀବନଟା ସବୁଦିନ ନୂଆ ନୂଆ ଲାଗିଥାଏ। ତୁମ ହସ ଦେଖିଲେ ମୋର ଥକାପଣ ଗାଏବ ହୋଇଯାଏ। ଆଉ ଯଦି କେଉଁ ଜିନିଷ ତୁମ ସାଥିରେ ଯୋଡ଼ି ହୁଏ ନା, ସେ ବି ମୋତେ ବହୁତ ସୁନ୍ଦର ଲାଗିଥାଏ। ପ୍ରାୟତଃ ଲୋକଙ୍କ କଥା ଶୁଣି ମୋତେ ବୋର୍ ଲାଗିଥାଏ, କିନ୍ତୁ ଯେବେ ତୁମେ କିଛି କହିଥାଅ ତ ମନ କରିଥାଏ ତୁମ କଥା କେବେ ଶେଷ ନ ହେଉ। ସବୁ ଛୋଟ ଛୋଟ ଖୁସିକୁ ଏବେ ତୁମ ସାଥିରେ ସେୟାର କରିବାକୁ ଇଚ୍ଛା ହେଉଛି। ଜୀବନର ସବୁ ସୁନ୍ଦର ମୁହୂର୍ତ୍ତକୁ ଏବେ ତୁମ ସାଥିରେ ସେଲିବ୍ରେଟ କରିବାକୁ ଇଚ୍ଛା ହେଉଛି। ହଁ, ଟିକେ ଡର ଲାଗୁଛି, ତୁମକୁ ଆଉ ମୁଁ ହଜେଇ ଦେବିନି ତ, କିନ୍ତୁ ସତ କହିବାକୁ ଗଲେ ତୁମକୁ ମୁଁ ହଜିବାକୁ ହିଁ ଦେବିନି, କାହିଁକିନା ମୁଁ ତୁମକୁ ବହୁତ ଭଲ ପାଉଛି।